And it is a great experience. Ame Vishesh Bhavare Krutagnata Arpan Karuchu. Mahamahim Rashtrapati Mahode. ଆସୁଥିବା ବାଦାମପାହାଡ଼ ଟାଟାନଗର ମେମୋ ଟ୍ରେନ୍ଟି ସବୁଜ ପତାକା ପ୍ରଦର୍ଶନ ପୂର୍ବକ ଚଳାଚଳ ପାଇଁ ଅନୁମତି ପ୍ରଦାନ କରିଛନ୍ତି ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଗରିମାମୟ ଉପସ୍ଥିତ ରହିଛି ଆଜି ଏ ମଞ୍ଚର ବରେଣ୍ୟ ଅତିଥିଙ୍କର ଆମେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଗୋଟିଏ ନୂଆ ବହୁଟିଏ ପରି ସଜେଇ ହୋଇଥିବା ଏଇ ବାଦାମପାହାଡ଼ ଟାଟାନଗର ମେମୋ ଟ୍ରେନ୍ଟି ଆଗକୁ ଯାଉଛି ଏବଂ ଯୋଗାଯୋଗ କ୍ଷେତ୍ରରେ ବିଭିନ୍ନ ସ୍ଥାନକୁ ସ୍ଥାନ ସହିତ ସଂଯୋଗ କରିବା କେବଳ ନୁହେଁ ହୃଦୟକୁ ହୃଦୟ ସହିତ ଯୋଡ଼ିବାର ଏକ ନିର୍ଭରଯୋଗ୍ୟ ସାଧନ ହୋଇଯାଇଛି ଯାହାକୁ ବିଶେଷ ଭାବରେ ଆଜି ସମ୍ପାଦନ କରାଯାଉଛି ଦକ୍ଷିଣ ପୂର୍ବ ରେଳପଥର ଏ ବିଶେଷ ପ୍ରଚେଷ୍ଟାକୁ ଆମେ ସାଧୁବାଦ ଦେଉଛୁ ଏବଂ ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ ଆପଣମାନେ ଦେଖିପାରୁଛନ୍ତି ସେଠାରେ ବିଭିନ୍ନ କମ୍ପାର୍ଟମେଣ୍ଟରେ ବସିଥିବା ଛାତ୍ରଛାତ୍ରୀମାନେ ଯେଉଁଭଳି ଉତ୍ସାହିତ ସେମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନାକୁ ବିଶେଷ ଭାବରେ ଗ୍ରହଣ କରି ନେଉଛନ୍ତି ସାଦରେ ଗ୍ରହଣ କରି ସେମାନଙ୍କୁ ଅନୁରୂପ ଭାବରେ ଶୁଭେଚ୍ଛା ଜଣାଉଛନ୍ତି ବରେଣ୍ୟ ଅତିଥି ଆମେ ଏ ବିଶେଷ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଏବଂ ବାଦାମପାହାଡ଼ ରେଳ ଷ୍ଟେସନ ପାଇଁ ଏହା ଏକ ଅଭୁଲା ମୁହୂର୍ତ୍ତ ହୋଇ ରହୁଛି ଯାହା ଆଗାମୀ ଦିନରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ହୋଇଥିବା ଆପଣମାନଙ୍କୁ ନିଶ୍ଚିତ ରୂପେ ଏହା କିଛି ଭିନ୍ନ ଅନୁଭବ ଦେବ ପୁଣି ଥରେ ଆପଣମାନଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ଗତିଶୀଳ ଏହି ସ୍ୱତନ୍ତ୍ର ଟ୍ରେନ୍ଟିର ବାଦାମପାହାଡ଼ ଟାଟାନଗର ମେମୋ ଟ୍ରେନ୍ଟି ସମସ୍ତଙ୍କ ପାଇଁ ଯୋଗାଯୋଗର ଏକ ସାଧନ ହେବ ଯାହାକୁ ଏ ଅଞ୍ଚଳବାସୀ ଯାହାର ସୁବିଧାକୁ ନିଶ୍ଚିତ ରୂପେ ସେମାନେ ଅନୁଭବ କରିବେ ଏବଂ ବିଭିନ୍ନ ସ୍ଥାନ ସହିତ ବିଭିନ୍ନ ରାଜ୍ୟକୁ ବିଭିନ୍ନ ମନ ସହିତ ବିଭିନ୍ନ ହୃଦୟକୁ ମଧ୍ୟ ଏହା ଯୋଡ଼ିବାରେ ଏକ ବିଶେଷ ଗୁରୁତ୍ୱ ବହନ କରିବ ଆମେ ସାଧୁବାଦ ଦେବୁ ଏବଂ ଆଜିର ଏ ଭବ୍ୟ ଆସରର ବରେଣ୍ୟ ଅତିଥିଙ୍କୁ ପୁଣି ଥରେ ଆମେ କୃତଜ୍ଞତା ଜଣାଇବୁ ଏ କାର୍ଯ୍ୟକ୍ରମର ଶୁଭ ସମ୍ପାଦନ କରିଥିବାରୁ ଆଜି ସମସ୍ତଙ୍କର ସେ ଆନନ୍ଦ ସମସ୍ତଙ୍କର ଉତ୍ସାହ ସମସ୍ତଙ୍କର ଉଦ୍ଦୀପନା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।